ଆପଣ ପରିଚୟ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି 10 ନମ୍ବର ୱାର୍ଡ଼ରେ କ'ଣ କାର୍ଯ୍ୟକ୍ରମ ରହିଛି କ'ଣ ମାନେ ବିବରଣୀଟା କହିବା ଉପରେ ଆମର ଟୋଟାଲି 10 ନମ୍ବର ୱାର୍ଡ଼ରେ 12ଟା ବସ୍ତି ଗୋଟେ ହେଲା ଭଟପଡ଼ା ଗ୍ରାମ। ଆମ ୱାର୍ଡ଼ରେ ଯେତିକି ଲୋକ ଅଛନ୍ତି ବିଧବା ଲୋକ ସେ ବିଧବା ଲୋକଙ୍କୁ ଆମର ଚାଉଳ ଚୁଡ଼ା ଚିନି ଡାଲି ସେଇମାନଙ୍କୁ ଆସିବା ଲୋକମାନଙ୍କୁ ବଣ୍ଟନ କରାଯାଉଛି। ଏଇଟା ଯେଉଁ ଖାଦ୍ୟ ଶୁଖିଲା ଖାଦ୍ୟ ଯେଉଁ ବଣ୍ଟନ କରୁଛନ୍ତି ମାନେ ପଛରେ ମୁଖ୍ୟ ଭୂମିକା କାହାର ଅଛି କାହା ତତ୍ତ୍ୱାବଧାନରେ କାମ କରାଯାଉଛି କ'ଣ କହିବେ? ମୁଖ୍ୟ ଭୂମିକା ହେଉଛି ଆମ ୱାର୍ଡ଼ରେ ତ ଏବେ ଭିନ୍ନକ୍ଷମମାନଙ୍କୁ ଦିଆଯାଇଥିଲା ହେଉଛି 100-150 ଲୋକମାନଙ୍କୁ। ଆମ ୱାର୍ଡ଼ରେ ଯେଉଁମାନେ ହେଉଛି କୋଭିଡ଼ରେ ବର୍ତ୍ତମାନ ଯେଉଁ ହଇରାଣ ହେଇକି ଲୋକ ଅଛନ୍ତି ସେଇମାନଙ୍କୁ ଆମେ ଦେଖିଲୁ। ଆମ 10 ନମ୍ବର ୱାର୍ଡ଼ରେ ଲୋକ ହଇରାଣ ହେଉଛନ୍ତି ବାଧ୍ୟ ହେଇକିରି ସେଇଟା ହେଉଛି ଆମେ ଆମ ଇଏ ତରଫରୁ ସେଇଟା ବଣ୍ଟନ କଲୁ। ତ ବିଧାୟକ ତାଙ୍କର ସହଯୋଗ ରହୁଛି ସେଥିପାଇଁ କ'ଣ 10 ନମ୍ବର ୱାର୍ଡ଼ରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ଆମର ଗତ 2 ବର୍ଷ ହେଲା ଯେଉଁ କୋଭିଡ଼ ମହାମାରୀ ଚାଲିଛି କୌଣସି କାମ ତ ଲୋକ କରିପାରୁନାହାନ୍ତି। କାମ ବି ମିଳୁନାହିଁ ପଦରୁ କାମ ମିଳୁଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଏଇ ଛୋଟ କାର୍ଯ୍ୟଟିଏ କରିଛି। ଶୁଖିଲା ଖାଦ୍ୟ 200-250 ଲୋକଙ୍କୁ ଦିଆଯିବ। କାହାକୁ ଦିଆହେଉଛି ଶୁଖିଲା ଖାଦ୍ୟ? ଆମର ସାଧାରଣତଃ ବିଧବା ଲୋକଙ୍କୁ ଦିଆଯିବ। ଯେଉଁମାନେ ଭତ୍ତା ପାଉଛନ୍ତି ବିଧବା ଅଛନ୍ତି କାମ କ୍ଷେତ୍ରରେ ଯାଇପାରୁନାହାନ୍ତି ସେଇ ଲୋକମାନଙ୍କୁ ଦିଆଯିବ। ଶୁଖିଲା ଖାଦ୍ୟ କ'ଣ କ'ଣ ଦିଆହେଉଛି? ମୁଖ୍ୟତଃ ଅଟା ଚୁଡ଼ା ଡାଲି ଆଉ ବିସ୍କୁଟ ଚାହା ଚିନି ଆଳୁ ଏଇ ପ୍ରକାର ଜିନିଷ ରହିଛି ପ୍ୟାକେଟ୍ ଭିତରେ ଆଉ। ଧନ୍ୟବାଦ। ଆଚ୍ଛା କହିବେ କି ମ୍ୟାଡ଼ାମ୍ ଆପଣ ଏବେ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି ଶୁଖିଲା ଖାଦ୍ୟ ଏହା ସରକାରଙ୍କ ଦ୍ୱାରା ଆସିଥିବା ଅର୍ଥ ନା ଆପଣ ନିଜସ୍ୱ ପାଣ୍ଠିରେ ଦେଉଛନ୍ତି? ନାଇଁ ସରକାରଙ୍କ ଅବଶ୍ୟ ରହିଛି ଏବଂ ଆମର ମଧ୍ୟ କିଛି ଅର୍ଥ ମିଶିକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ କାର୍ଯ୍ୟକ୍ରମ ହେତୁ ତାଙ୍କ ନିର୍ଦ୍ଦେଶ ହେତୁ ଏ କାର୍ଯ୍ୟକ୍ରମ ଚାଲିଛି। ଏହି କରୋନା ସମୟରେ ଲୋକ ବହୁତ ଜୀବନ ଜୀବିକା ହରାଇ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଆଉ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ନିଜ ୱାର୍ଡ଼ବାସୀଙ୍କ ପାଇଁ? ଛୋଟ ଛୋଟ କାମ ତ ଲାଗି ରହିଛି। ଆଗକୁ ବି ଆମକୁ ଯେଉଁ ନିର୍ଦ୍ଦେଶ ଦିଆଯିବ ନିଶ୍ଚିତ ଭାବରେ କରିବୁ। ତାପରେ ଜଗନ୍ନାଥ ଜଗନ୍ନାଥ ଲେଖି କଲାନି ଜଗନ୍ନାଥଟା ବାହାର କର। ଜଗନ୍ନାଥ ବାହାର ମୁଁ ଲିଷ୍ଟ ରଖୁଛି। ଜଗନ୍ନାଥ ଜଗନ୍ନାଥ ଗୋଟେ କଲ ଜଗନ୍ନାଥ ତାପରେ ଯୋଉ ଜଗନ୍ନାଥ ସରିଲା।